ନମସ୍କାର କହିଲେ, କହିବେ, କହୁଛି। ଯେଉଁମାନେ ନିର୍ଭୟ ନୋ କମେଣ୍ଟକୁ ଭଲ ପାଆନ୍ତି, ଏହାର ବ୍ୟଙ୍ଗକୁ ବୁଝନ୍ତି, ସେମାନଙ୍କୁ ନୂଆ ବର୍ଷରେ, ଇଂରାଜୀ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା। ଏବଂ ଆପଣମାନେ ହସୁଥାନ୍ତୁ, ହସୁଥାନ୍ତୁ, ନୋ କମେଣ୍ଟରୁ ମଜା ନେଉଥାନ୍ତୁ। ଆଜି ଯେଉଁ କଥା ମୁଁ କହିବି ଆପଣମାନଙ୍କୁ, ଏ ବର୍ଷର ପ୍ରଥମ ନୋ କମେଣ୍ଟ। ଏ ନୋ କମେଣ୍ଟ ହେଲା, ମୁଁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ 100% ସହମତ। ଯେତିକି ଅଯୋଗ୍ୟ ନେତା ସବୁ ବିଜୁ ଜନତା ଦଳରେ ଅଛନ୍ତି। ହଁ, ଅନ୍ୟମାନେ ବୁଝିପାରୁନାହାନ୍ତି କେତେ ଗହନ କଥା, କେତେ ବଡ଼ ତତ୍ତ୍ୱ କହିଛନ୍ତି ପ୍ରତାପ ବାବୁ। ବୁଝିକି ସେ ବି ତ ନେତା ଥିଲେ ନା, ନେତା ଥିଲେ, ମନ୍ତ୍ରୀ ଥିଲେ, ଛାତ୍ର ସଂଗଠକ ଥିଲେ, ସବୁ ଥିଲେ। କିନ୍ତୁ ସେ ନିଜର ମଧ୍ୟ ଆତ୍ମସମୀକ୍ଷା କରିଛନ୍ତି ଯେ ନା, 100 ନେତାଙ୍କଠୁ ଆମ ପାଣ୍ଡିଆନ ଭାଇ, ପାଣ୍ଡିଆନ ଭାଇ ତ ସେମାନେ କହନ୍ତିନି, ପାଣ୍ଡିଆନ ସାର୍, ପାଣ୍ଡିଆନ ସାର୍ ବେଟର। ତା ତ ନବୀନ ବାବୁ ଯେଉଁ କଥା ବୁଝିଥିଲେ ଆଉ ଓଡ଼ିଶାର ଲୋକେ ବୁଝିପାରୁନଥିଲେ, କିନ୍ତୁ ଆମର ଯେଉଁ ଅଜ୍ଞାନ ରୂପକ ଚକ୍ଷୁକୁ ଖୋଲି ଦେଇ ଏକଦମ ଗଭୀର ଜ୍ଞାନ ପୂରେଇ ଦେଇଛନ୍ତି ପ୍ରତାପ ଜେନା, ଯେ ବିଜୁ ଜନତା ଦଳରେ ଆଉ କିଏ ସରି ଅଛି, କିଏ ସରି ଅଛି ପାଣ୍ଡିଆନଙ୍କ ସହ? ଇଏ ତ ଏକଦମ ପୁରା ଇଏ ବ୍ରହ୍ମ ଜ୍ଞାନ ମିଳିଲା ଆମ ସମସ୍ତଙ୍କୁ। ଏଥିପାଇଁ ଆମେ ଯେଉଁ ଦୋଷ ଦଉଥିଲୁ ନବୀନ ବାବୁଙ୍କୁ, ଇଏ କେମିତି ତାଙ୍କୁ ବାଛୁଥିଲେ, ତାଙ୍କୁ କାହିଁକି 5Tର ଅଧ୍ୟକ୍ଷ କରିଦେଇକି ମୋ ସରକାର ତାଙ୍କ ଚରଣ ତଳେ ରଖିଦେଇଥିଲେ, ଏବେ ବୁଝିଲୁ ବହୁତ ବଢ଼ିଆ କାମ କରିଥିଲେ ନବୀନ ବାବୁ। କାରଣ ତାଙ୍କ ଦଳରେ ତ କେହି ନାହାନ୍ତି, ନିରୁତା ଅଯୋଗ୍ୟମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଖଡ଼ା ବି ସିଝିବ ନାହିଁ। ଇଏ ଖଡ଼ା ସିଝେଇ ପାରୁଥିବା ନେତାଙ୍କୁ ନେଇକି ଦଳ କ'ଣ ଚଳେଇ ହବ ଆଜ୍ଞା? ନବୀନ ବାବୁ ଠିକ ବୁଝିଥିଲେ, ସେଥିପାଇଁ ସେ ତାଙ୍କର ପାଣ୍ଡିଆନକୁ ତାଙ୍କର ପ୍ରତିନିଧି କରିକି ଲୋକଙ୍କର ସୁଖ ଦୁଃଖ ହାନି ଲାଭ ବୁଝିବା ପାଇଁ ପଠେଇଥିଲେ। ଏବଂ ସେ ମଧ୍ୟ ଜାଣିଥିଲେ ଓଡ଼ିଶାର ଲୋକଙ୍କର ଦୁଃଖ କହିଲେ ମହିଳାମାନଙ୍କର ଦୁଃଖ ବେଶୀ, ତେଣୁ ମହିଳାମାନଙ୍କ ପାଖରେ ବସୁଥିଲେ, ସେ ମହିଳାମାନେ ତାଙ୍କ ମୁହଁ ପୋଛି ଦେଉଥିଲେ, ଆଦର ଯତ୍ନ କରୁଥିଲେ। ତାଙ୍କ ସହିତ କେମିତି ତୁଳନୀୟ ହେବେ ବିଜୁ ଜନତା ଦଳର ଅଯୋଗ୍ୟ ନେତାମାନେ? କଦାପି ନୁହେଁ। ତେଣୁ ପ୍ରତାପ ଜେନାଙ୍କୁ ଯେତେ ଯେତେ ବଧେଇ ଦେଲେ ବି କମ୍ ପଡ଼ିବ, ପ୍ରଶଂସା କରିବା କଥା ନିହାତି। ଏବଂ ଯାହା ମାନିଲେ ଯେ ବିଜୁ ଜନତା ଦଳରେ ଅଯୋଗ୍ୟ ନେତାମାନେ ଭର୍ତ୍ତି ହେଇଛନ୍ତି, କେହି ଜଣେ ପାସଙ୍ଗରେ ପଡ଼ିବେ ନାହିଁ ପାଣ୍ଡିଆନଙ୍କର, ତାଙ୍କ ସହ ମାନେ ଜେନାଙ୍କ ଏହି ବୃହତ ଆବିଷ୍କାର ସହ ଆମେ ମଧ୍ୟ ସହମତ। ଆହୁରି ଗୋଟେ କଥା, କିଛି ବିଜୁ ଜନତା ଦଳ ନେତାଙ୍କ ଭିତରେ ଏ ପର୍ଯ୍ୟନ୍ତ ଅପରାଜିତା ଭୂତ ବସିଛି, ସେମାନେ ପାଣ୍ଡିଆନ ଆଉ ଅପରାଜିତାଙ୍କ ଭିତରେ ତୁଳନା କରୁଛନ୍ତି। ଅପରାଜିତା ସ୍ୱେଚ୍ଛାକୃତ ଅବସର ନେଲେ, ତାପରେ ରାଜନୀତି କଲେ। ଇଏ କିନ୍ତୁ ରାଜନୀତି କରୁ କରୁ ଆହୁରି ଲୋଭ ବଢ଼ିଗଲା ବୋଲି ସ୍ୱେଚ୍ଛାକୃତ ଅବସର ନେଲେ। ସ୍ୱେଚ୍ଛାକୃତ ଅବସର ନେଲା ପରେ ଖୁଲମ ଖୁଲା ପାର୍ଟି ରାଜନୀତିରେ ବିଶେଷ ପଦ ପଦବୀ ନାହିଁ, କିନ୍ତୁ ସରକାର, ଏ ହାତରେ ସରକାର, ଏ ହାତରେ ଦଳ। କିନ୍ତୁ ଏଇ ଭୂତଟା ମନରୁ କାଢ଼ି ଦିଅନ୍ତୁ। ଅରୂପ ପଟ୍ଟନାୟକକୁ ଆଣିଲେ, ସେ ହାରିଲେ ଅପରାଜିତାଙ୍କ ଠାରୁ। ପୁଣି କଂଗ୍ରେସରୁ ଆମଦାନୀ କରିକି ମନ୍ମଥ ରାଉତରାୟଙ୍କୁ ଆଣିଲେ, ସେ ବି ହାରିଲେ। ୟା ପରେ ବି ଆଉ ସେ ଭଦ୍ର ବ୍ୟକ୍ତି ପୁରା ଦଳଟାକୁ ଡୁବେଇ ଦେଲେ। ୟା ସତ୍ତ୍ୱେ ବି କିଛି ବିଜୁ ଜନତା ଦଳଙ୍କ ମୁଣ୍ଡରେ ଅପରାଜିତା ବସା ବାନ୍ଧିକି ଅଛି। ୟାଙ୍କୁ କ'ଣ କହିବେ? ଇଏ ହେଉଛି, ମୁଁ ଅଧିକ କିଛି କହିବି ନାହିଁ, ମୁଁ କିନ୍ତୁ ସାବାସୀ ଦେବି ଯେ ଯାହା ଭାବନ୍ତି ନବୀନ ବାବୁ, ଠିକ୍ ସେମିତି ଭାବୁଛନ୍ତି ପ୍ରତାପ। ମାନେ ଇକ୍ୱାଲ ଷ୍ଟାଟସରେ, ଇକ୍ୱାଲ ଲେବଲରେ ଯାହା ଚିନ୍ତା ନବୀନ ବାବୁଙ୍କର, ସେଇ ଚିନ୍ତା ପ୍ରତାପ ଜେନାଙ୍କର। ନା ଆପଣମାନେ କ'ଣ କହୁଛନ୍ତି?